असुरक्षित सीमा ओडार गाँहले आन्ध्र योजना अनि नीरव राज्य सरकार सीमा भाषा संस्कृति को सुरक्षा दे बारे विफल 24 वर्ष क्षमता आंचलिक क्षमत सरकार कोटिया परे ए गञजाम सीमान्तर आन्ध्र र नजर गुरीखळा गाँ रे पसि घरे घरे क्रमिक नंबर लग आन्ध्र अधिकारी आवास जोजन मिति घरको छाडिना आन्ध्र अधिक ग्राउन्ड रे स्थिति परखिति अर्गस्ट टीम ଭତ୍ତା ବାବଦକୁ ଓଡ଼ିଶା ସରକାର ମାତ୍ର ପାଞ୍ଚଶହ ଟଙ୍କା ଦେଉଥିବା ବେଳେ ଆନ୍ଧ୍ର ସରକାର ଦେଉଛନ୍ତି ତିନି ହଜାର ଟଙ୍କା ସେହିପରି ରାସନ ସାମଗ୍ରୀ ମଧ୍ୟ ଲୋକଙ୍କ ଘର ପାଖରେ ଦେଉଛନ୍ତି ଆନ୍ଧ୍ର ସରକାର ଆଉ ଏଭଳି ଲୋଭନୀ ଅଫର୍ ଦେଇ ଲୋକଙ୍କୁ ମଧ୍ୟ ନିଜ ସପକ୍ଷରେ କରୁଛନ୍ତି ଆନ୍ଧ୍ର ଅଧିକାରୀ ଗାଁକୁ ନେଇ ଗଞ୍ଜାମ ଗଜପତି ଜିଲ୍ଲା ମଧ୍ୟରେ ବିବାଦ ରହିଛି ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ର ସରକାର ଗାଁରେ ପାନୀୟ ଜଳ ସଂଯୋଗ ହୋଇଥିଲେ ବି ପାଣି ଆସୁନି ତେଣୁ କୂଅ ଉପରେ ନିର୍ଭର କରୁଛନ୍ତି ଲୋକେ ସେପଟେ ଗଞ୍ଜାମ ପଟୁଆ ଆଜି ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଗାଁ ତେବେ ଓଡ଼ିଶା ସରକାରଙ୍କ ତୁଳନାରେ ଆନ୍ଧ୍ର ଅଧିକ ଭତ୍ତା ଏବଂ ରାସନ ଦେଉଥିବାରୁ ଗ୍ରାମବାସୀ ମଧ୍ୟ ଆନ୍ଧ୍ର ଉପରେ ଢଳୁଛନ୍ତି ଗଜପତି ସରକାର ଆସିଲେ ବି କୌଣସି ସୁଯୋଗ ନାହିଁ ଗଞ୍ଜାମ ସରକାର ହେଲେ ବି କୌଣସି ସୁଯୋଗ ବି ନାହିଁ ପାଣି ପାଣି ପିଇବାର ସୁବିଧା ଗଜପତି ଦେଇ ଗଜପତିରେ ତ ଆଉ ଅଙ୍ଗନାଲ ଘର ଗୋଟିଏ ଦେଇ ଯାଇଛି ରୋଡ଼ ଗାଟ ଟିକେ କଲେ ଇଏ ବ୍ରିଜ୍ରେ ଟିକେ କଲେ आउ गञ्जम घर हदि हन्ध्रि एघारटा घर गजपति र कि पाए दुई दिन के तिन दिन परे पाँच आसबार सम्भव नै हन्ध्रा त दो भाइ हान्ध्रा घरपिक दुई लक्षे पचास हजार टाओति फाउन्डेसन र मूल्यधान नै कले पाइन्छ आएपछि फाणी देइना ती बदाय पन्ते फाणी उडसर पकेले आयन गजपति हां गजपति रे फगेले हां के बड पके चन जी आगर तो अब पकेले अच्छा फाणी आउनी पर देपो आउथि न जेरा आउनी फाणी कति दिन आइला मछि रे ई मन्त्री पर फाणी नै त जेरा देपरे आउनी न जेरा जा आउनी जेरा फाणी भले छोड पानी को जिला देइ चन जी गजपति न गंजम ये फटे गजपति हम गजपति ଅଧିକ ଆଲୋଚନା ପାଇଁ ଗଞ୍ଜାମ ଯିବା ପୀତାମ୍ବର ନାୟକ ରହିଛନ୍ତି ସ୍ଥିତି ପରୀକ୍ଷିତ ଗୋଟେ ପଟେ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଏହାର ଫାଇଦା ନେବା ପାଇଁ ପୁରା ପ୍ରସ୍ତୁତ ଆନ୍ଧ୍ର ଦେଖନ୍ତୁ କମଳାକାନ୍ତ ପୂର୍ବରୁ ଆମେ ଦେଖାଇଛୁ ଯେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଭିତରେ ଆନ୍ଧ୍ର କେମିତି ତା'ର ଯୋଜନା ଦେଇକି ଲୋକଙ୍କୁ ପ୍ରଲୋଭିତ କରୁଛି କିନ୍ତୁ ବର୍ତ୍ତମାନର ଗୋଟେ ଘଟଣା ହେଉଛି ନୂଆ ଯେ ଯେଉଁଭଳି ଭାବରେ ଗୁଡ଼ିଖଳା ଗାଁ ରହିଛି ଯେଉଁ ଗାଁରେ ଆନ୍ଧ୍ର ପ୍ରତ୍ୟେକଟି ଘରେ ଆନ୍ଧ୍ର ସରକାରଙ୍କର କ୍ରମିକ ନମ୍ବର ଲେଖିଛି ଅର୍ଥାତ୍ ପୁରା ଗାଁକୁ ଅତିଆର କରିବା ପାଇଁ ଆନ୍ଧ୍ର ସରକାର ସମ୍ପୂର୍ଣ୍ଣ ଭାବେ ଯୋଜନା କରିଛନ୍ତି ଏବଂ ଓଡ଼ିଶା ସେହି ଗାଁ ଯେହେତୁ ଗଜପତି ଏବଂ ଗଞ୍ଜାମ ସୀମାନ୍ତରେ ରହିଛି ଏବଂ ଦୁଇ ଜିଲ୍ଲାର ବିବାଦୀୟ ଗାଁ ହେଉଛି ଗୁଡ଼ିଖଳା গঞ্জাম কুচি এই গাঁর নাম হচ্ছে গুড়িখলা এবং গঞ্জাম সেটি আবাস যোজনা দিয়েছে কিন্তু গজপতি গুড়ি খুডি নামে সে গাঁকু পরিচিত করি কিভাবে ভাবে সেটি অঙ্গনবাড়ি কেন্দ্র কথা হোক কিংবা পানীয় জল কথা হোক পানীয় জল দিয়েছে কিন্তু লোক পাখু আজ পানীয় জল টোপে পৌঁছিপার্লান কেবল ট্যাপ কামে সীমিত রইগাল অন্যপটে এসব ফাইদা নেই আন্ধ্র সরকার এবং আন্ধ্র সরকার পক্ষর ঘন ঘন গাঁ গস্ত গুঁচ এমতি স্থিতি হয়েছে যে ওড়শা সরকার যে আবাস যোজনা দিয়েছেন সেই আবাস যোজন্যার মধ্য আন্ধ্র সরকার ক্রমিক নম্বর লাগি অর্থাৎ গাঁর যে যেত যে চালশ গাঁ রয়েছে প্রত্যেকটি ঘরে আন্ধ্র সরকার তার ক্রমিক নম্বর লগাইছে। এবং আছে দিন পরে গাঁ লোক মানে আমি যেতবাদ আলোচনা করে গাঁ লোক মানে খোলম খোলা কৌলে যে দুই দিন ছড়া তিনদিন ছড়া আন্ধ্রর অধিকারী মানে আসুক আমার ভাল মন্দ বোঝুছেন এবং এমতি স্থিতি হইছে যে সীমাবর্ী অঞ্চলের যে গাঁগগুড়ি রয়েছে কিছু ঘরক কু কিছু ঘর কুড়ি ଗୋଟିଏ ଗୋଟିଏ ଭଲଣ୍ଟରର ବ୍ୟବସ୍ଥା କରିବେ ଆନ୍ଧ୍ର ସରକାର ଏବଂ ସେହି ଭଲୁଣ୍ଟର ଲୋକଙ୍କ ସୁଖ ଦୁଃଖ ସବୁକିଛି ଆନ୍ଧ୍ର ସରକାରଙ୍କ ପାଖରେ ପହଞ୍ଚାଇବ ଏବଂ ଲୋକଙ୍କ ପାଖରେ ଆନ୍ଧ୍ର ସରକାର ପହଞ୍ଚିବ କିନ୍ତୁ ଓଡ଼ିଶା ପଟୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ ବା ଲୋକ ପ୍ରତିନିଧିମାନେ ଯାଉଛନ୍ତି କିନ୍ତୁ ସେମାନଙ୍କର ପ୍ରତି ଉତ୍ତରରେ ଏହା ଥିଲା ଯେ ଓଡ଼ିଶା ପଟୁ କୌଣସି ଅଧିକାରୀଙ୍କୁ ଆମେ ଦେଖିନାହୁଁ ଓଡ଼ିଶା ପଟୁ କୌଣସି ରାସ୍ତାଘାଟ ଆମ ଆମକୁ କୌଣସି ମୋତେ ଗଞ୍ଜାମ ପଟୁ ହୋଇନାହିଁ ଗଞ୍ଜାମରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆମ ଗାଁ ଆଉ ଯାହାକୁ ନେଇକି আন্ধ্ৰ উপপেণ্ড কৰুচুম গত আগে আশ্চৰ্যৰ কথা হ'ল কমলাকান্ত গত দহ দিন তলু যে ভাৱে এই ক্ৰমিক নম্বৰ ঘৰ ঘৰে আচিকি লাগিলে কিন্তু

ଏକ ଘରକୁ ଆଗକୁ ଗୋଟିଏ ଦୁଇଟି ଘର ଏମିତି ପୂର୍ବରୁ ଯେଉଁଭଳି ଭାବରେ ଯୋଜନା ରହୁଥିଲା ଆନ୍ଧ୍ରର କିନ୍ତୁ ଏବେ ଓଡ଼ିଶାର ଘର ଓଡ଼ିଶାର ଆବାସ ଯୋଜନା ଓଡ଼ିଶା ସରକାର ଯେଉଁ ଆବାସ ଯୋଜନା ଦେଇଛନ୍ତି ସେହି ଆବାସ ଯୋଜନାରେ ମଧ୍ୟ ଆନ୍ଧ୍ର ତାର ଆଧିପତ୍ୟ ଜାହିର କରିଛି ଏକଥା ସନ୍ଦେହ ନୁହଁ ଏ କ୍ରମିକ ନମ୍ବରରୁ ସମ୍ପୂର୍ଣ୍ଣ ଭାବେ ଘର ନମ୍ବର ଲେଖାଯାଇଛି ଏବଂ ଯେଉଁ ବି ସମସ୍ୟା ଆସେ ଯେଉଁ ବି ବିଲ୍ ଆସେ କିମ୍ବା ଯେଉଁ ବି ଛାଡ଼ ହୁଏ ଏ ଘର ନମ୍ବର ଅନୁସାରେ ସେମାନଙ୍କର ଯୋଜନା ମଧ୍ୟ ଗାଁକୁ ଆସିକି ପହଞ୍ଚିବ ସେଇ ନେଇକି ଆନ୍ଧ୍ର ସରକାର ଯୋଜନା କରିଛନ୍ତି ଗ୍ରାମବାସୀମାନଙ୍କ ମନରେ କ୍ଷୁବ୍ଧ ଅଛି ଗ୍ରାମବାସୀଙ୍କ ମନରେ ରାଗ ଅଛି ଯେ ଓଡ଼ିଶା ସରକାର ଯେହେତୁ ଆମ ପାଖରେ ଗୋଟିଏ ଦିନ ବି ଛିଡ଼ା ହେଉନାହାନ୍ତି ଆଉ ସେଇଥିପାଇଁ ଆମେ ଆନ୍ଧ୍ର ସରକାରଙ୍କୁ ଡିପେଣ୍ଡ କରୁଛୁ ଆନ୍ଧ୍ର ସରକାରଙ୍କ ଉପରେ ନିର୍ଭରଯୋଗ୍ୟ ହେଉଛୁ ବିଶେଷ କରିକି ଭୋଟର ଆଇଡ଼ି କାର୍ଡ଼ କଥା କହିବା ଯଦି ସେମାନଙ୍କ ପାଖରେ ଦୁଇ ଦୁଇଟି ଭୋଟର ଆଇଡ଼ି କାର୍ଡ଼ ଅଛି ଗଜପତିର କିଛି ଅଛି ଗଞ୍ଜାମର କିଛି ଅଛି ଏବଂ ବିଶେଷ କରିକି ଆନ୍ଧ୍ର ସରକାର ସମସ୍ତଙ୍କୁ ଓଡ଼ିଶା ସରକାର ଯାହାକୁ ବି ଭୋଟର ଆଇଡ଼ି କାର୍ଡ଼ ଦେଇନାହାନ୍ତି ସେମାନଙ୍କୁ ମଧ୍ୟ ଆନ୍ଧ୍ର ସରକାର ଭୋଟର ଆଇଡ଼ି କାର୍ଡ଼ ଦେଇଛନ୍ତି ରାସନ ସେମାନଙ୍କର निकटे घरे पहुँचु बर्तमान र आज जो आम गुरुत्वपूर्ण कथा रे जो भाव दस दिन त्रमिक नम्बर लाग प्रत्येक घर ओडा दिरमा नंबर लाग अथच राज्य सरकार कहीँक चुप रहेछ को टेकी टेकिदेन्ट सीमर्ती गाँ एी ग्राम ग्रामवासी मतेबे बार गणमा मुह खोलु सरकारी अधिकरी काहीँक गाँको पहचि पाउँदै एसबुक नै प्रश्न उठु हेत गणमा दिने दुई दिन सरकारी अधिकारी

ଯାଉଛନ୍ତି ଦେଖାଉଥିଲେ କିନ୍ତୁ ଏବେ ପ୍ରତ୍ୟେକଟି ଘରକୁ ଆନ୍ଧ୍ର ଅତିଆର କରିବା ପାଇଁ ଘର ଆଗରେ ଆପଣ ପ୍ରବେଶ କରୁ କରୁ ଖୋଲମ ଖୋଲା ଗାଁକୁ ପ୍ରବେଶ କରୁ କରୁ ଆପଣ ପ୍ରତ୍ୟେକଟି ଘର ଆଗର ଯେଉଁଭଳି ଭାବରେ ଯେଉଁ ଏରୁଣ୍ଡି କୁହାଯାଉଛି ବା ପ୍ରବେଶ ପଥ କୁହାଯାଉଛି ସେ ପ୍ରବେଶ ପଥରେ ସମ୍ପୂର୍ଣ୍ଣ ଭାବେ କ୍ରମିକ ନମ୍ବର ଲାଗିଛି ଏବଂ କ୍ରମିକ ନମ୍ବରରେ ସ୍ପଷ୍ଟ ଭାବେ ଲେଖାଯାଇଛି ଆନ୍ଧ୍ରର କେଉଁ ୱାର୍ଡ଼ ଏବଂ କେଉଁ ନମ୍ବର ଘରର କେଉଁ ନମ୍ବର ଏବଂ ଯାହା ବି ଅସୁବିଧା ଥିବ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଲଗାଯାଇଛି ସେହି କ୍ରମିକ ନମ୍ବର नसरज जो भोलेंटर रहबे सेठारे तंकर समस्यार समाधान होबो याकु नैकि जतेबेला ग्रामवासी माने कहउचंती जे गजपति गुटिए ट्याब देला किंतु से ट्याब रे पानी आसुति बहुत धन्यवाद पितांबर नाग रहैथले गंजम प्रधिकालचना करथले जे कि भुल भाबरे ग्राउंड रे स्थिति रहैछ एवं राज्य सरकार वर्तमान बिच यदि आपनकु हमो वीडियोटि भल लागिला तेबे हमो चैनल लाइक शेयर और सब्सक्राइब करबाकु जमे भी बोलंतो